ନମସ୍କାର। ମୁଁ ପ୍ରଫେସର ରବୀନ୍ଦ୍ରନାଥ ପତି, ବାସ୍ତୁବିତ୍ ଏବଂ ଆଷ୍ଟ୍ରୋଲୋଜର। ମୁଁ ଆଜି ଆପଣଙ୍କୁ କେତେଟା ଯାଦୁକରୀ ଉପାୟ ସମ୍ବନ୍ଧରେ ବତେଇବି, ଯାହାଦ୍ୱାରା ଯେଉଁମାନେ ଦରିଦ୍ରତାର ଶିକାର ହୋଇ ଦୁଃଖ କଷ୍ଟ ଭୋଗୁଛନ୍ତି, ସେମାନେ ସେ ଉପାୟ ଅବଲମ୍ବନ କଲେ ତାଙ୍କ ଦରିଦ୍ରତା ଦୂର ହେବ, ସୁଖ ଶାନ୍ତିରେ ଜୀବନ ବିତାଇବେ। ଗ୍ରହ ଦୋଷ, ବାସ୍ତୁ ଦୋଷ ପାଇଁ ବହୁତ ପରିବାରର ଗୃହକର୍ତ୍ତା ଲୋନରେ ବୁଡ଼ି ଯାଇଛନ୍ତି, ଦରିଦ୍ରର ଶିକାର ହେଇଛନ୍ତି ଓ ଏବଂ ବହୁତ ଅଶାନ୍ତିରେ କାଳ କାଟୁଛନ୍ତି। ସେମାନଙ୍କ ଏ ଯାଦୁକରୀ ଉପାୟ ଅବଲମ୍ବନ କରିବା। ଏ ଉପାୟ ହେଉଛି ସବୁ ପରୀକ୍ଷିତ ଏବଂ ଯାଦୁ ଭଳି ମାସେ ଭିତରେ କାମ ଦେଖାଇବ। ପ୍ରଥମ ଉପାୟଟା ହେଲା, ଆପଣ କ୍ରେସୁଲା, କୌଣସି ଫେଙ୍ଗସୁଇ ଦୋକାନକୁ ଯାଇ କ୍ରେସୁଲା ଗଛଟି ମାଗିବେ। ଏହାକୁ ଲକି ଟ୍ରି ବି କହନ୍ତି। ଏ ଗଛଟି ଆଣି ଆପଣଙ୍କ କାଚ ପାତ୍ର କି ଛୋଟ ପାତ୍ରରେ ଏହାକୁ ଲଗାଇବେ। ଘରର ଡାହାଣ ପଟେ, ଏଣ୍ଟ୍ରାନ୍ସର ଡାହାଣ ପଟେ ଲଗାଇବେ ଏବଂ ଏହା ଉତ୍ତର ଦିଗରେ ରହିବାଟା ଉଚିତ। ଘରର ଉତ୍ତର ଦିଗରେ ରହିବାଟା ଉଚିତ। ପ୍ରତି 10 ଦିନରେ ଏ ଗଛର ପାଣି ଚେଞ୍ଜ କରିବେ। ଆଉ ପ୍ରତି ଡାଳରେ ଆପଣ 100 ଟଙ୍କାର ନୋଟ୍ ଲଖି ଦେଇ ବାନ୍ଧି ପାରନ୍ତି, 500 ଟଙ୍କାର ନୋଟ୍ ବାନ୍ଧି ପାରନ୍ତି, 200 ଟଙ୍କାର ନୋଟ୍ ବାନ୍ଧି ପାରନ୍ତି। ଏ ଗଛକୁ ପ୍ରତିଦିନ ସୁଗନ୍ଧିତ ଧୂପ ଦେଇ ପୂଜା କରିବେ। ଏଇଟା ହେଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି ହେଲା, ଆପଣ ଘରେ ନେଗେଟିଭ୍ ଏନର୍ଜି ଦୂର କରିବା ପାଇଁ ଘର ଦୁଆର ମୁହଁରେ ଦୁଇଟି, ଦୁଇ ପଟରେ ଦୁଇଟି ବାଉଁଶର ବଇଁଶୀ ବାନ୍ଧିଦେବେ, ଯାହାଦ୍ୱାରା ଲକ୍ଷ୍ମୀଙ୍କ ପ୍ରବେଶ ହେବ ଓ ନେଗେଟିଭ୍ ଏନର୍ଜି ଦୂର ହୋଇଯିବ। ତୃତୀୟରେ, ଆପଣ ଘରେ କୌଣସି ଯେତକ ଅଛି ଆପଣଙ୍କର ପୁରୁଣା ପେପର, ମାଗାଜିନ୍, ଜର୍ନାଲ ଗଦା କରି ରଖିବେ ନାହିଁ। ଇଏ ଲକ୍ଷ୍ମୀଙ୍କୁ ଘରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ ଏବଂ ଆପଣଙ୍କ ଦରିଦ୍ରତା ବଢ଼ାନ୍ତି। ତାକୁ ସବୁ ସଫା କରିବେ। ଘରର ରୋଷେଇ ଘର ହେଉଛି ଲକ୍ଷ୍ମୀଙ୍କ ବାସସ୍ଥାନ। ରୋଷେଇ ଘରର ଷ୍ଟୋଭ୍ ଲକ୍ଷ୍ମୀଙ୍କୁ ଆକର୍ଷଣ କରେ। ତେଣୁ ଆମ ଓଡ଼ିଶାରେ ତାକୁ ଦେଇ ପିଣ୍ଡି ବୋଲି କୁହନ୍ତି। ତେଣୁ ଆପଣ ସବୁବେଳେ ଷ୍ଟୋଭ୍ର ବର୍ଣ୍ଣରଟାକୁ ସଫା କରିବାକୁ ଚେଷ୍ଟା କରିବେ। ଷ୍ଟୋଭ୍କୁ ପ୍ରତିଦିନ ସଫା କରିବେ। ଏଇଟା ଗୋଟିଏ ବହୁତ ପରୀକ୍ଷିତ ଉପାୟ। ଆଉ ଗୋଟିଏ ଆପଣଙ୍କୁ ପରୀକ୍ଷିତ ଉପାୟ ଫେଙ୍ଗସୁଇରେ ମୁଁ କହିବାକୁ ଯାଉଛି। ଆପଣ ଫେଙ୍ଗସୁଇ ଦୋକାନକୁ ଯିବେ, ସେଠି ପାଞ୍ଚଟି ପବ ଥିବା ବାଉଁଶ ଆଣିବେ। ସେ ନାଲ ରିବନରେ ବନ୍ଧା ହେଇଥିବ। ତାକୁ ଆଣି ଆପଣ ଯେଉଁ ଘରେ ଆପଣ ରହୁଛନ୍ତି, ତାର ଅଗ୍ନି କୋଣରେ ରଖିବେ। ଦକ୍ଷିଣ ଓ ପୂର୍ବ କୋଣରେ ତାକୁ ରଖିବେ। ପ୍ରତି 10 ଦିନରେ ତାର ପାଣି ବଦଳାଇବେ ଏବଂ ଗଛ ଯେମିତି କିପରି ନ ମରେ ଦେଖିବେ। ତାକୁ ଯଦି ପାଇବେ, ତା ପାଖରେ ଆପଣ ପ୍ରତିଦିନ ସୁଗନ୍ଧିତ ଅଗରବତୀ ଦେଇପାରନ୍ତି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଆମକୁ ଏନକରେଜ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କ ବାସ୍ତୁ ଜିନିଷ କିଛି ଦୋଷ ତ୍ରୁଟି ଥାଏ ଓ ଗ୍ରହଜନିତ କିଛି ଦୋଷ ତ୍ରୁଟି, ଆପଣ ଯଦି କିଛି ସମସ୍ୟାରେ ସମ୍ମୁଖୀନ ହେଉଥାନ୍ତି, ଆମ ସହିତ ସାକ୍ଷାତ କରନ୍ତୁ। ଆମେ ଆପଣଙ୍କୁ ପରୀକ୍ଷିତ ଉପାୟ ବତାଇବୁ, ଯାହାଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ନମସ୍କାର।